କୁରୁକ୍ଷେତ୍ରର ଇତିହାସରେ ଏମିତି ଏକ କାହାଣୀ ଲେଖାଯାଇଛି ଯେଉଁଠି ଶକ୍ତି ନୁହେଁ ଧର୍ମର ବିଜୟ ହୋଇଥିଲା ଏବଂ ଅହଙ୍କାରର ଅନ୍ତ ଘଟିଥିଲା। ହସ୍ତିନାପୁରର ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କର 100 ପୁତ୍ର ଥିଲେ, ଯାହାଙ୍କୁ ଦୁନିଆ କୌରବ ନାମରେ ଜାଣେ। ଏହି ସମସ୍ତଙ୍କର ନେତା ଥିଲା ଦୁର୍ଯ୍ୟୋଧନ, ଗର୍ବରେ ଭରପୁର, ଅନ୍ୟାୟର ସମର୍ଥକ ଏବଂ ଅଧର୍ମର ପଥିକ। ପିଲା ଦିନରୁ ହିଁ କୌରବମାନଙ୍କ ମଧ୍ୟରେ ପାଣ୍ଡବମାନଙ୍କ ପ୍ରତି ଈର୍ଷା ଥିଲା। ଯେତେବେଳେ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥର ରାଜା ହେଲେ, ସେତେବେଳେ ଦୁର୍ଯ୍ୟୋଧନର ଅହଙ୍କାର ଆହୁରି ବଢ଼ିଗଲା। ଦ୍ୟୁତ ସଭାରେ ଦ୍ରୌପଦୀଙ୍କର ଅପମାନ ହେଲା। ଦୁଃଶାସନ ମର୍ଯ୍ୟାଦା ଉଲ୍ଲଙ୍ଘନ କଲା ଏବଂ ସଭାରେ ବସିଥିବା ପ୍ରତ୍ୟେକ କୌରବ ଚୁପ୍ ରହିଲେ। ସେହିଦିନ ଭୀମ ନିଜ ହୃଦୟରେ ଏକ ଭୟଙ୍କର ପ୍ରତିଜ୍ଞା କଲେ। ଶ୍ରୀକୃଷ୍ଣ ଅନ୍ତିମ ପ୍ରୟାସ କଲେ। ଶାନ୍ତିଦୂତ ହୋଇ କହିଲେ, ଦୁର୍ଯ୍ୟୋଧନ, ଯୁଦ୍ଧ କର ନାହିଁ, କେବଳ 5ଟି ଗାଁ ଦେଇଦିଅ। କିନ୍ତୁ ଦୁର୍ଯ୍ୟୋଧନ ହସିଲା ଏବଂ କହିଲା, ମୁଁ ଛୁଞ୍ଚି ଅଗ୍ରଭାଗ ସମାନ ଜମି ମଧ୍ୟ ଦେବି ନାହିଁ। ସେହି ମୁହୂର୍ତ୍ତରେ ହିଁ କୌରବମାନଙ୍କ ବିନାଶର ନିଷ୍ପତ୍ତି ଲେଖା ହୋଇଗଲା। କୁରୁକ୍ଷେତ୍ର ମୈଦାନରେ 18 ଦିନ ପର୍ଯ୍ୟନ୍ତ ଭୟଙ୍କର ଯୁଦ୍ଧ ଚାଲିଲା। ସେନା ପରସ୍ପର ସହ ଧକ୍କା ହେଲେ। ଧରଣୀ ରକ୍ତରେ ଲାଲ ହୋଇଗଲା। ପ୍ରତିଦିନ କୌରବ ସେନା କମିବାକୁ ଲାଗିଲା ଏବଂ ତାପରେ ଆସିଲା ଭୀମଙ୍କର କାଳରୂପ। ଜଣ ଜଣ କରି ଭୀମ ଦୁର୍ଯ୍ୟୋଧନଙ୍କ ଭାଇମାନଙ୍କୁ ଯୁଦ୍ଧଭୂମିରେ ନିପାତ କଲେ। ଗଦାର ପ୍ରତିଟି ପ୍ରହାର ସହିତ ଜଣେ ଜଣେ କୌରବଙ୍କ ଅହଙ୍କାର ଭାଙ୍ଗି ଚୁରମାର ହୋଇଗଲା। ଦିନେ ଭୀମ ଏକାଥରକେ 99 ଜଣ କୌରବ ଭ୍ରାତାଙ୍କୁ ବିନାଶ କଲେ। ଧୃତରାଷ୍ଟ୍ରଙ୍କ ସ୍ୱପ୍ନ ଶବଗୁଡ଼ିକ ମଧ୍ୟରେ ବିଖରିଗଲା। ତାପରେ ଆସିଲା ଦୁଃଶାସନର ଅନ୍ତ। ସେହି ଦୁଃଶାସନ ଯିଏ ଦ୍ରୌପଦୀଙ୍କ କେଶ ଟାଣିଥିଲା। ଭୀମ ତାକୁ ଯୁଦ୍ଧରେ ପରାସ୍ତ କରି ନିଜ ପ୍ରତିଜ୍ଞା ପୂରଣ କଲେ। ଅଧର୍ମର ଦଣ୍ଡ ସେହି ମୁହୂର୍ତ୍ତର ହିଁ ଲେଖା ସରିଥିଲା। ଶେଷରେ କେବଳ ଦୁର୍ଯ୍ୟୋଧନ ବାକି ରହିଲା। ଗଦା ଯୁଦ୍ଧ ହେଲା। ଭୀମ ଏବଂ ଦୁର୍ଯ୍ୟୋଧନ ମୁହାଁମୁହିଁ ଠିଆ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ସଂକେତରେ ଭୀମ ନିଜ ଗଦାରେ ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିଦେଲେ। ଦୁର୍ଯ୍ୟୋଧନ ମାଟିରେ ଲଉଟି ପଡ଼ିଲା। ତାହାର ଗର୍ବ, ତାହାର ରାଜ୍ୟ ଏବଂ ତାହାର 100 ଭାଇ ସବୁକିଛି ଶେଷ ହୋଇସାରିଥିଲା। ଯୁଦ୍ଧ ପରେ ଧୃତରାଷ୍ଟ୍ର ଯେତେବେଳେ ଶୁଣିଲେ କି ତାଙ୍କର 100 ପୁତ୍ର ପ୍ରାଣ ହରାଇଛନ୍ତି, ତାଙ୍କ ହୃଦୟ କାନ୍ଦି ଉଠିଲା। ଶ୍ରୀକୃଷ୍ଣ କହିଲେ, ଏସବୁ ତୁମ ପୁତ୍ରମାନଙ୍କର ଅଧର୍ମର ପରିଣାମ। ମହାଭାରତ ଆମକୁ ଏହି ଶିକ୍ଷା ଦିଏ ଯେ ଅଧର୍ମ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ତାର ଅନ୍ତ ନିଶ୍ଚିତ। କୌରବଙ୍କ 100 ପୁତ୍ର ଅସ୍ତ୍ରରେ ନୁହେଁ ବରଂ ନିଜ ଅହଙ୍କାର ଯୋଗୁଁ ମଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ନମସ୍କାର।